ଏକ ବ୍ୟକ୍ତିତ୍ୱ ତିନି ପିତା ପୁତ୍ର ପବିତ୍ରାତ୍ମା ପରମେଶ୍ୱରଙ୍କୁ ବିଶ୍ୱାସ କରୁଅଛ କି? ଦ୍ୱିତୀୟ ନମ୍ବର ପ୍ରଶ୍ନ, ଆଜିଠାରୁ ଜୀବନ ଶେଷ ଯାତ୍ରା ପର୍ଯ୍ୟନ୍ତ ଖ୍ରୀଷ୍ଟଙ୍କର ବାକ୍ୟ ଅନୁସାରେ ଜୀବନ କାଟିବାକୁ ଇଚ୍ଛା କରୁଅଛ କି? ତୃତୀୟ ନମ୍ବର ପ୍ରଶ୍ନ, ପାପ ନିମନ୍ତେ ଜଗତରେ ଆସି ମୃତ୍ୟୁବରଣ କଲେ, ପୁଣି ତୃତୀୟ ଦିନରେ ଯୀଶୁଖ୍ରୀଷ୍ଟ ମୃତ୍ୟୁକୁ ଜୟ କରିଅଛନ୍ତି, ଏହା ତୁମେ ବିଶ୍ୱାସ କରୁଅଛ କି? ଲାଷ୍ଟ କ୍ୱେଶ୍ଚିନ୍, ଯେ ବାପ୍ତିସ୍ମ ନେଲା ପରେ ମଣ୍ଡଳୀର ବିଧିବିଧାନ ଅନୁସାରେ ଜୀବନକୁ ଅତିବାହିତ କରିବାକୁ ଚାହୁଁଛନ୍ତି। ପିତା ପୁତ୍ର ପବିତ୍ରାତ୍ମା ପ୍ରିୟବଦନ ଈଶ୍ୱରଙ୍କ ନାମରେ ମୁଁ ପୁରୁଷା ମିର୍ଗାଙ୍କୁ ବାପ୍ତିସ୍ମ ଦେଉଅଛି। Praise the Lord! Praise the Lord. Hallelujah! Hallelujah.